ଓଡ଼ିଶା ସଂଗଠନ ଦାୟିତ୍ୱରେ ଯାହାଙ୍କର ସଂଗଠନ ଦକ୍ଷତାରେ ବିଜେଡ଼ି ଆଜି ଏତେ ଦୂରକୁ ଆଗେଇଛି, ଶ୍ରୀଯୁକ୍ତ ବବି ଦାସ ମହୋଦୟ ତାଙ୍କୁ ସମସ୍ତେ ବବି ବାବୁ ବୋଲି ଡାକନ୍ତି, ଆଉ ଆମର ଅର୍ଥମନ୍ତ୍ରୀ ଦରଦୀ ଯେଉଁ କହିଲେ ବବି ବାବୁ ଦରଦୀ ବନ୍ଧୁ, ମୋତେ ବହୁତ ଦିନ ତାଙ୍କ ସାଙ୍ଗେ ମୋର ଭଲ ସମ୍ପର୍କ ଅଛି ଏବଂ ସେ ଆମେ ସବୁବେଳେ ସହାନୁଭୂଲ ବାତାବରଣ ସବୁବେଳେ କଥାବାର୍ତ୍ତା ହେଉଥିଲୁ ଏବଂ ସେ ଆଜି ମୋତେ ତାଙ୍କରି ଇଏରେ ମୁଁ ଆସିଛି, ଏବଂ ମୁଖ୍ୟତଃ ମୁଁ ଥିଲି କଂଗ୍ରେସରେ, ମୋର ବାପା ଥିଲେ କଂଗ୍ରେସରେ, ମୁଁ ଥିଲି କଂଗ୍ରେସରେ ପ୍ରାୟ 30-35 ବର୍ଷ। କଂଗ୍ରେସର ସଂଗଠନ ଅତି ଦୁର୍ବଳ ହୋଇଗଲା ଦିନକୁ ଦିନ, ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ବି ଥିଲି, ମୋତେ କେବଳ ଭଲ ଯିଏ ବ୍ୟକ୍ତିଗତ ହିସାବରେ ଭଲ ପାଉଥିଲେ ମୁଁ ସେତିକି ଭୋଟ ପାଇଲି, ବାକି ସବୁ ଦଳ ଲାଗି ମୋତେ ମୁହଁ ମୋଡ଼ିଦେଲେ, ମୋତେ ସେତେବେଳେ ବହୁତ ଦୁଃଖ ଲାଗିଥିଲା। ତାପରେ ମୁଁ ବିଜେପିକୁ ଆସିଲି ତାଙ୍କର ଅନୁରୋଧ କ୍ରମେ, କିନ୍ତୁ କିଛି ଦିନ ବିଜେପି ରହିଲା ପରେ କିଛି ବର୍ଷ କୃଷକ ମୋର୍ଚ୍ଚାର ସଭାପତି ଥିଲି, ବୌଦ୍ଧର ପ୍ରଭାରୀ ଥିଲି, କିନ୍ତୁ ମୋତେ କୋଣଠ ହିସାବରେ ଲାଗିଲା, ଆଉ ସେଥିରେ ମୁଁ କିଛି ଉନ୍ନତି ମୁଁ ଲୋକଙ୍କର କରିପାରିବି ବୋଲି ମୁଁ ଜାଣିପାରିଲିନି। ମୁଁ ବି ଜଣେ ଚାଷୀ ନେତା, ମାନେ ଚାଷୀ ପରିବାର, ଆମର ଗାଁର ଆମର ଜମି ଏବଂ ମୋର ସରକାରୀ ଚାକିରି ଛାଡ଼ିକରି ମୁଁ ନିଜେ ଫାର୍ମ ହାଉସ୍ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଦ୍ୱାରା 2 ଥର ପୁରସ୍କୃତ ହୋଇଛି, 4ଟା ବିଦେଶ ଯାଇ ଯାତ୍ରା କରିଛି ଏଇ ଚାଷୀ ହିସାବରେ। ତ ମୁଁ ଦେଖିଲି ଚାଷୀମାନେ ମୁଁ ଏଇ ଦଳରେ କିଛି କରିପାରିବିନି, ତ ମୁଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ମୋ ଆଇଡ଼ଲ, ମୋ ମାନେ ମୁଁ ଯେତେବେଳେ ଓଡ଼ିଶାର ଫାର୍ମର୍ସ ରିପ୍ରେଜେଣ୍ଟ ଥିଲି, ତାଙ୍କ ସାଙ୍ଗରେ ବହୁତ ସୁଯୋଗ ପାଇଛି ତାଙ୍କର କନଫିଡେନ୍ସ ହଲ୍ରେ ମିଟିଂ କରିବାର, ମୋତେ ତାତେବେଳେ ତାଙ୍କୁ ବହୁତ ଆକୃଷ୍ଟ ଲାଗିଥିଲା ଏବଂ ସେ ମୋତେ ବହୁତ ମାନେ ମୋର ଭାଷଣ ମୋର ବକ୍ତବ୍ୟରେ ସେ ବହୁତ ଖୁସି ହୋଇଥିଲେ ସେତେବେଳେ। ସେଇ ସେତେବେଳେ ମୁଁ ସେଇ ମୁଁ ତାଙ୍କୁ ମୋର ବହୁତ ଭଲ ଲାଗେ ଏବଂ ତାଙ୍କର ନେତୃତ୍ୱ ଆଜି ଯାଏ ଓଡ଼ିଶାର ଗୁଡ଼େ କ'ଣ ଲମ୍ବି ଯାଇଛି ସବୁଆଡ଼େ, ସେ ଜଣେ ମାନେ ୱାନ୍ ମ୍ୟାନ୍ ପଲିସି ମୋତେ ବହୁତ ଭଲ ଲାଗିଲା ଏଇ ଦଳର, ୱାନ୍ ମ୍ୟାନ୍ ପଲିସି ଜଣଙ୍କର ନୀତି ଅନୁସାରେ ଚାଲିବ, ଆମର ଜିଲ୍ଲା ବି ସେମିତି ଚାଲିଛି, ଆମର ପ୍ରଦେଶ ବି ସେମିତି ଚାଲିଛି, ତ ସେଥିପାଇଁ ଏ ଦଳ ଆଗେଇ ଯାଉଛି। ବାକିଥିରେ ଦେଖିଲି ଯେ ପଲିସି କେତେ କିସମର ଯେ ଜଣାପଡ଼ୁନି, ତ ଏ ଦଳ ଆଗକୁ ବିକାଶ ହେବ, ମୋ ପ୍ରାଣପ୍ରାଣ ଉଦ୍ୟମ କରିବି ଏ ଦଳର ସଂଗଠନକୁ ମଜବୁତ କରିବା ପାଇଁ, ଚାଷୀ ସଂଗଠନକୁ ତଥା ଆମର ଯେଉଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ ତାଙ୍କର ହାତ ମୁଣ୍ଡା ମୁଁ ଇଏ କରିବି, ଏବଂ ନବୀନ ପଟ୍ଟନାୟକଙ୍କୁ ମୋର ନିଜର ପୁରା ବହୁତ ମୋର ତାଙ୍କୁ ବହୁତ ବହୁତ ଭଲ ଲାଗେ, କାରଣ ଯେତେବେଳେ ତାଙ୍କର ବାପା ବିଜୁ ପଟ୍ଟନାୟକ ଥିଲେ, ମୋର ବାପା ଆମେ ସାଗରପାଲ୍ଲୀ ବୋଲି ଗାଁଟି ଆମର ଅଞ୍ଚଳରେ ଅଛି, ସେଠି ଏକାସାଙ୍ଗେ ମିଟିଂ କରି ଏକାସାଙ୍ଗେ ସଭା କରିଥିଲେ, ମୋ ବାପା ସକ୍ରିୟ ରାଜନୀତିରେ ଗଲେ ନାହିଁ, ସେ ଡାକିଥିଲେ ସେତେବେଳେ, ଆଉ ସେତେବେଳେ ତାଙ୍କୁ ମୁଁ ବହୁତ ଭକ୍ତି ଲାଗୁଥିଲା, ଏବଂ ତାଙ୍କର ସୁପୁତ୍ର ହିସାବରେ ନବୀନ ପଟ୍ଟନାୟକ, ଯିଏକି ବହୁତ କମ୍ କଥା କୁହନ୍ତି କିନ୍ତୁ ବହୁତ ବହୁତ ମାନେ ଟୁ ଦି ପଏଣ୍ଟ କଥା, ସେଇ ଜିନିଷ ତାଙ୍କର ବହୁତ ଭଲ ଲାଗେ, ବହୁତ ଜିନିଷ କହନ୍ତି ନାହିଁ ସେ, ତ ସେଥିପାଇଁ ମୁଁ ଏ ଦଳ ଆକୃଷ୍ଟ ହେଲି, ଆଉ ଆଜ୍ଞାଙ୍କ ସାଙ୍ଗେ ଆଜି ମିଶିକିରି ବହୁତ ଖୁସି ଲାଗିଲା, ବହୁତ ଭଲ ତାଙ୍କ ବାପା ନାଁ ଯେତେବେଳେ ମୁଁ ବହୁତ ଶୁଣିଥିଲି, ଆଉ ବହୁତ ଭଲଟେ, ଆଉ ଆମର ମନ୍ତ୍ରୀ ମହୋଦୟ ସେ ତ ସବୁବେଳେ ମୋତେ ବହୁତ ଭଲ ପାଉଥିଲେ, ଏବଂ ସେଇ ଭଲ ପାଇବାଟା ଆଉ ମାନେ ତାଙ୍କର ସବୁଦିନ ରହିଥାଉ, ଏବଂ ନବୀନ ପଟ୍ଟନାୟକ ଆଶୀର୍ବାଦ ଆପଣମାନେ ମୋର ସାଙ୍ଗେ ଯେଉଁ ୱାର୍ମର ଭାଇମାନେ ଆସିଛନ୍ତି, ମୋ ପୂର୍ବତନ ଆମର ନାୟବ ସରପଞ୍ଚ, ଏବଂ ଭଲ ଆମର ୟଙ୍ଗ ସମାଜ, ମୋ ୟଙ୍ଗ ପିଲାଙ୍କୁ ଥୋଡ଼େ ମୁଁ ନେଇକିରି ଆସିଛି, ଛକରମାଲ, ଲଚ୍ଛିପୁର, ଆଉ ମଲ୍ଲିକ ମୁଣ୍ଡା, ଇଏ ଦେବୀ, ଇଏଟା ଆମର ମୟୂରଡାଙ୍ଗ, ମୁଁ ଆମର ସବୁ ପଞ୍ଚାୟତର ପ୍ରତିନିଧିତ୍ୱ କରିଛନ୍ତି, ଏବଂ ଏ ପିଲାମାନଙ୍କୁ ଧରିକିରି ମୁଁ ବହୁତ ଖୁସି, ପିଲାମାନେ ଆମେ ଆଗେ କେମିତି ବିଜେଡ଼ି ଦଳକୁ ଆଗେଇ ନେବା, ଆମର ନିର୍ବାଚନ ମଣ୍ଡଳୀରେ ସବୁ ଯେଉଁ ନେତା ଆମର ଠିଆ ହୁଅନ୍ତୁ, ଯିଏ ବି ସେ ଯେଉଁ ପଦରେ ଠିଆ ହଉ, ଆମେ ସମସ୍ତେ ଲାଗିକିରି ଆମେ ବି ଦଳକୁ ମଜବୁତ କରିବା, ମୁଁ ତମ ସମସ୍ତଙ୍କୁ ଆହ୍ୱାନ ଦେଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଆଗାମୀ ଦିନରେ ଭଲ ଭାବେ ଏ ଦଳକୁ ମଜବୁତ ଆଗେଇ ନେବା।